लागू करो डाउन जिंदाबाद କୃଷକ ସଂଗଠନ ଦାବି କରୁଛି ଯେ ତମେ ଆଇନ ଆଗେ ପ୍ରତ୍ୟାହ କର, ତାପରେ ଯୋଉ ଚାଷୀ ସଂଗଠନ ବା ଯୋଉ କୃଷକ ମାନେ ଖେଳରେ ବସିଛନ୍ତି ସେମାନେ ଚାହୁଁନାହାନ୍ତି, ସାରା ଦେଶର କୃଷକ ମାନେ ଚାହୁଁନାହାନ୍ତି ଏଇଭଳିଆ ଏକ ମାନେ ଆଇନ ହଉ ବୋଲି। ତମେ କିଏ ତାଙ୍କ ଉପରେ ତମେ ଲାଗି ଦଉ, ଯିଏ ଚାଷ କରୁଛି ଯିଏ କହୁଛି ମୋର ଦରକାର ନାହିଁ, ତମେ କ'ଣ ବେନିଫିଟ୍ ଦେବ ନ ଦେବ ଆମର ଦରକାର ନାହିଁ, କିନ୍ତୁ ଆମେ କହୁଛୁ ଏ ଆଇନ ହେଲେ କେବଳ ଆମଦାନୀ ଏବଂ ଆମଦାନୀ ପାଖକୁ ଏ ସବୁ ସମସ୍ତ ସୁବିଧା କୃଷକମାନେ ପାଇବା ପରିବର୍ତ୍ତେ ଏ ଦୁଇଟା ପରିବାରକୁ ଏବଂ ଡାଲି ତେଲ ହଉ, ପିଆଜ ରସୁଣ ହଉ, ଯେତେ ସାମଗ୍ରୀ ହଉ ଏ ସବୁ ତାଙ୍କ ପ୍ରକଳ୍ପ ଯିବ ଯାହା ରିଲିଆନ୍ସ ଆଜି ମୋତେ କଥା ହେଇଗଲେ ଯେମିତି ଜାଗା ବସିଯାଉଛି ମୋବାଇଲରେ ସେଇଭଳିଆ କହନ୍ତି ଜିନିଷକୁ ସେମାନେ ମନ କରି ଏଇଥିପାଇଁ ଏଇ ଦାବିରେ ଅଢ଼େଇ ମାସ ହେଲା ତାଙ୍କ ଆନ୍ଦୋଳନକୁ ଅବ୍ୟାହତ ରଖିଛନ୍ତି, ଯେଉଁଥିର ପରିଣାମ ସ୍ୱରୂପ ପାଖାପାଖି 200ରୁ ଅଧିକ ଲୋକ ମରିଗଲେ। ଏ ନିର୍ଲୋଭ ସରକାର ବିଜେପି ସରକାରକୁ ଲାଜ ନାହିଁ, ତାଙ୍କ ସମ୍ବେଦନଶୀଳତା ନାହିଁ ଯେ ଗୋଟିଏ ପରେ ଗୋଟିଏ ଚାଷୀ ମରୁଛି ଆଉ ସେମାନେ କହୁଛନ୍ତି ଆମେ ପ୍ରତ୍ୟାହାର କରିବୁ ନାହିଁ, କହୁଛନ୍ତି ଏବେ ଗୋଟେ ଦିନ ପୂର୍ବରୁ କହିଲେ କୃଷିମନ୍ତ୍ରୀ, କେନ୍ଦ୍ର କୃଷିମନ୍ତ୍ରୀ କହିଲେ ତମର କହିଲା ବା କେବଳ କିଛି ମାନେ ବିଶେଷ କରି ପଞ୍ଜାବର କୃଷକମାନେ ଆନ୍ଦୋଳନ କରୁଛି। ଆପଣ ଦେଖିଥିବେ ନାସିକର ଚାଷୀମାନେ ଲକ୍ଷ ଲକ୍ଷ ଶ୍ରମିକ ଚାଷୀ କୃଷକ ମାନେ ଯୋଗ ଦେଇକି ଯେତେବେଳେ ରାଲି କରିଥିଲେ, ମହାରାଷ୍ଟ୍ର କରିଥିଲେ, ବମ୍ବେରେ କରିଥିଲେ, ସାରା ଭାରତବର୍ଷରେ ଆନ୍ଦୋଳନ ହେଉଛି। କେତେବେଳେ ଖଲିଜ ତାରିଖ କେତେବେଳେ କହୁଛନ୍ତି, କେତେବେଳେ ଆଉ କ'ଣ ନାଁ ଦେଇକି ତାକୁ ଏ ଆଇନକୁ ବା ଲୋକଙ୍କ ଉପରେ ନଦୀ ଦେବା ପାଇଁ ଇଏ ଏକ ଚକ୍ରାନ୍ତ ତାଙ୍କର ଇଆସଳା ହେଉଛି। ମାମାନେ ଆଜ୍ଞାମାନେ ଭାଇ ଭଉଣୀମାନେ ଆମେ ଯେଉଁମାନେ ସାମାଜିକ କର୍ମୀ ସଂଗଠକ ବିଭିନ୍ନ ସଂଗଠନ ସହିତ ଆମେ ଜଡ଼ିତ କାମ କରୁଛୁ, ଯେଉଁମାନେ ଏଇ ଏଇ ମୋଦି ସରକାରଙ୍କୁ ହର ହର ମୋଦି ହରହର ମୋଦି କହିକି ବସେଇଥିଲେ ଆମେ ସେଇମାନେ ଆମେ ହାତକୁ ଯାଇଛୁ ଭୋଟ ଫସେଇକି ନେଇକି ସେଇମାନେ ହାତକୁ ଦେଖେଇକି ଦେଖେଇ ଦେବୁ ରାସ୍ତା, ସେଇ ରାସ୍ତା କ'ଣ ପାଇଁ ଆମେ ଆପଣ ଚାଲିଛୁ ତେଣୁ ଏ ଶାସନ ତ ଦେଇପାରିବ ନାହିଁ। ଶହ ଲୋକଙ୍କୁ ଯେଉଁମାନେ ମିଛ କଥା କହିକି ଆଦାନୀ ସହିତ ଆମ୍ବାନୀ ସହିତ ଯେଉଁ ବୁଝାମଣା କରିଥିଲ ଇଲେକ୍ସନ ପୂର୍ବରୁ ତା ଆଜି ହେଉଛି ବ୍ୟବସ୍ଥା ହେଉଛି ଧୀରେ ଧୀରେ ଯେ ଏଇମାନେ ବୁଝାମଣା କରିଥିଲେ କ'ଣ କରିଥିଲେ ନା ଆମେ ଯାହା ସବୁ ଇଲେକ୍ସନ ସମୟରେ କହିବୁ ତାକୁ ତ ପ୍ରଚାର ପ୍ରସାର କରିବ ଏବଂ ଇଲେକ୍ସନକୁ ଆମେ ଜିତିକି ଆସିଲା ପରେ ତମେ ଯାହା କହିବ ଯାହା ଯାହା କହିବ ଆମେ କିଛି ଅନ୍ୟକାରତା ଶୁଣୁ ନାହିଁ। ଭାଇ ଭଉଣୀମାନେ ଆମେ ଏହାପରେ ଚାରିଥର ବିଭିନ୍ନ ବାଟରେ ଏଇଠି ଦୁଇଥର ବସ୍ଷ୍ଟାଣ୍ଡରେ
ବୁଝିବେ ନାହିଁ, ଜାଣିବେ ନାହିଁ, ଶିଖିବେ ନାହିଁ, ଅନ୍ୟକୁ ବୁଝାଇବେ ନାହିଁ, ଶିଖାଇବେ ନାହିଁ, ତାହେଲେ ଆମର ଯେଉଁ ଭବିଷ୍ୟତ ପିଢ଼ି ଜେନେରେସନ୍ ଆସୁଛି ସେ ସବୁଦିନ ପାଇଁ ତା ଚାଷର ଯେଉଁ ଅଧିକାର, ପାଣିର ଅଧିକାର, ବିହନ ପରି ଅଧିକାର, ସେ ସବୁ ସବୁଦିନ ପାଇଁ ହରେଇବ ହରେଇବ। ଏଇ କଥା ସଂଯୁକ୍ତ କୃଷକ ମୋର୍ଚ୍ଚା ଆନ୍ଦୋଳନରେ ସୂଚାଇ ଦେଉଛି, ଆହ୍ୱାନ କରୁଛି, ମଧୁଛି ତୁମେ ଯେଉଁ ଆଇନ କରିଛ ସେ ଆଇନ ସବୁ ମିଛ କଥା, ଏ ଲୋକଙ୍କୁ ଭୁଲେଇବା ପାଇଁ ସେ ଛୁଆ ମିଛ ପଚରା କରିକି ଆଜି ଯାଏ ତୁମେ ସତ୍ୟ କରୁ। ଆଜି ହେଲା କାହିଁକି ଯେଉଁ ଗରିବ ଲୋକ ଭୋଟ ଦେଇଛନ୍ତି, ତୁମେ କହିଥିଲ ଯେ 14,00,000 ତୁମ ଖାତାରେ ଆପଣ ଜାଣିଛନ୍ତି, 1,00,000 ଆପଣଙ୍କ ଖାତାରେ ପୁଣି କହିଥିଲ ଯେ ଭଳିଆ ଟଙ୍କା ଯେଉଁ ସବୁ ବିଦେଶରେ ଗଠିତ ତାକୁ କୃଷିର ଶିକ୍ଷାର ସ୍ୱାସ୍ଥ୍ୟର ବିକାଶ କ'ଣ ବିକାଶ ହେଇଛି ଆମର କଥା ମିଥ୍ୟା ପ୍ରତିଶ୍ରୁତି ଯେ ଆମେ ଆଉ ଭାସିବୁ ନାହିଁ, ଆମେ ଆଉ ଜାଣିବୁ ନାହିଁ, ଆମେ ଆଉ ବୁଝିବୁ ନାହିଁ, ଆମେ ଆଉ ମାନିବୁ ନାହିଁ। ଏହି ସଂକଳ୍ପ କାର୍ଯ୍ୟକ୍ରମକୁ ଆହୁରି ଶାଣିତ ତ୍ୱରାନ୍ୱିତ ଆହୁରି ଶକ୍ତିଶାଳୀ ଆହୁରି ମଜବୁତ କରିବାକୁ ହେବ ଆଗାମୀ ଦିନରେ। ଏ ପର୍ଯ୍ୟନ୍ତ ତିନୋଟି କୃଷି ଆଇନ ଓଡ଼ିଶ ସରକାର ପ୍ରତ୍ୟାହାର କରିଛି, ସେ ପର୍ଯ୍ୟନ୍ତ ଏ ସମସ୍ତ ଡାକରାରେ ଏବଂ ଆମ ସମସ୍ତ ସଂଗଠନଙ୍କ ଡାକରାରେ ଏ ଆନ୍ଦୋଳନ ଜାରି ରହିବ। ରକ୍ଷାକର ଅନୁପମ ସଂଯୁକ୍ତ କିଷାନ ମୋର୍ଚ୍ଚା, ଏଠି ଆମେ ଯେଉଁ ଯଥାର୍ଥ ଆମେ ଆନ୍ଦୋଳନ କରୁଥିଲୁ ବିଭିନ୍ନ ସଂଗଠନ ବିଶେଷ କରି କଂଗ୍ରେସ ଏବଂ ସମାଜବାଦୀ ପାର୍ଟି, ଆମ ଆଦମୀ ପାର୍ଟି, କୃଷକ ସଂଗଠନ, କଂଗ୍ରେସ କାର୍ଯ୍ୟକ୍ରମରେ ଆମେ ପ୍ରତିବାଦ କଲୁ। ସେ ପର୍ଯ୍ୟନ୍ତ ତିନୋଟି କୃଷି ଆଇନକୁ କେନ୍ଦ୍ର ସରକାର ପ୍ରତ୍ୟାହାର ନ କରିଛନ୍ତି, ଏ ପର୍ଯ୍ୟନ୍ତ ଆନ୍ଦୋଳନ ରାସ୍ତାଘାଟରେ ଆରମ୍ଭ ହୋଇଛି ଏବଂ ଆହୁରି ସହଜ ଯିବ ସେ ପର୍ଯ୍ୟନ୍ତ ଏ କଳା ଆଇନକୁ ସରକାର ପ୍ରତ୍ୟାହାର ନ କରିଛନ୍ତି ଏବଂ ଯେଉଁ ଚାଷୀମାନେ ଏ ଆନ୍ଦୋଳନକୁ ରିଜେକ୍ଟ କରିଛନ୍ତି, ବିଶେଷ କରିକି ଏ ଯେଉଁ ଆଇନକୁ, ଏ ଆଇନକୁ ତାଙ୍କ ଲଗାଇବା ପାଇଁ ଯେଉଁ ମସୁଦା ଚାଲିଛି, ଯେଉଁ ଚକ୍ରାନ୍ ଚାଲିଛି, ଯେଉଁ ହୀନଦ୍ୟମ ଚାଲିଛି, ତାକୁ ସଂଯୁକ୍ତ ମୋର୍ଚ୍ଚା ଆଜି ସବୁ କ୍ଷେତ୍ରରେ ବିରୋଧ କରିଛି।